ओम गणेशवायु स्वाहा ओम गणेशवायु ओम महाविनायकवायु स्वाहा ओम महाविनायकवायु ओम गौरनंदनाय स्वाहा ओम गौरनंदनाय ओम प्रजापतये स्वाहा इदं प्रजापतये ସାଙ୍ଗମାନେ ଦେଖନ୍ତୁ ତ ସକାଳୁ ସକାଳୁ ହୋମ ଚାଲିଛି ଯେହେତୁ ସଂକ୍ରାନ୍ତି ଆପଣମାନେ ତ ଜାଣିଛନ୍ତି ଆମର ପ୍ରତ୍ୟେକ ସଂକ୍ରାନ୍ତିରେ ଘରେ ହୋମ ହୁଏ ତ ହୋମ ଚାଲିଛି ତାପରେ ଭାଇନା ପାଇଁ ମିଠା ଆସିଛି ହୋମ ସରିଲା ପରେ ଭାଇନା ମିଠା ଖାଇକି ଯିବେ ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ସବୁକିଛି ଜାଣିପାରିବେ। ଦେଖନ୍ତୁ ଭାଇନା ଆସିଲେ ହେରି ବାପା ଭାଇନାଙ୍କୁ ମିଠା ଦେଇ ଦେଇଛନ୍ତି ବୋଉ ଆମର ସେଠି ଛିଡ଼ା ହେଇଛି ଭାଇନା ମିଠା ଖାଇସାରିଲା ପରେ ଯିବେ ଆମର ରୋଷେଇ ଷ୍ଟାର୍ଟ ହେବ। ଦେଖନ୍ତୁ ଭାଇନା ଖାଇସାରିଲେ ତାଙ୍କ ବ୍ୟାଗ୍ ଧରିକି ଚାଲିଲେ ଆଉ ତାଙ୍କ ଗାଡ଼ି ସେଠି ରଖାହେଇଛି। ଦେଖନ୍ତୁ ସାଙ୍ଗମାନେ ଯେହେତୁ ସଂକ୍ରାନ୍ତି ତ ଆମର ଆଜି ଅରୁଆ ଭାତ ହେଇଛି। ଦେଖନ୍ତୁ ଏଠି ମୁଁ ପ୍ରେସରରେ ସିଟି ଦେଇ ଦେଇଥିଲି ଡାଲମା ପାଇଁ। ଦେଖନ୍ତୁ ଅଲରେଡ଼ି ଅରୁଆ ଭାତ ଏଠି ରୋଷେଇ ହେଇଯାଇଛି ଦେଖିଲେ ତ। ଆଉ ଏଠି ଚାଲନ୍ତୁ ଟିକେ ଜିରା ଲଙ୍କା ଛେଚିଦେବା ଡାଲମାରେ ଦେବା ପାଇଁ। ଦେଖନ୍ତୁ ସାଙ୍ଗମାନେ ମୁଁ ଏବେ ଜିରା ଶୁଖିଲା ଲଙ୍କା ଛେଚି ଦେଉଛି। ସାଙ୍ଗମାନେ ବୋଉ ଆମର ଏଠି ଡାଲି ଘୋଟିଲାଣି ତାପରେ ଡାଲି ପଖଳା ହେବ। ବୋଉ ଆମର ଏଠି ଡାଲି ଘୋଟୁଛି ତ ଛଣା କରେଇଟା ଆମର ପିଆଜ ରସୁଣ ହେଇଯାଇଛି ସେଥିପାଇଁ ମୁଁ ଏଥିରେ ତେଲ ଦେଇଦେଇଛି ପାମ୍ପଡ଼ ଛାଣିବା ପାଇଁ। ଦେଖନ୍ତୁ ସାଙ୍ଗମାନେ ତେଲ ଆମର ଏଠି ଗରମ ହେଇଯାଇଛି ଆମେ ଗୋଟେ ଗୋଟେ ପାମ୍ପଡ଼ ପକେଇବା। ଦେଖନ୍ତୁ ସାଙ୍ଗମାନେ ପାମ୍ପଡ଼ ଛଣା ଏବେ ରେଡ଼ି। ଚାଲନ୍ତୁ ଏବେ ଆମେ ଡାଲମା ପଘାଳିବା ଷ୍ଟାର୍ଟ କରିବା। ଦେଖନ୍ତୁ ମୁଁ ତେଲ ଦେଇ ଦେଇଥିଲି ତେଲ ଗରମ ହେଲା ପରେ ମୁଁ ସେଥିରେ ଶୁଖା ଲଙ୍କା ଜିରା ପକାଇ ଦେଇଥିଲି। ଜିରା ପକାଇଲା ପରେ ମୁଁ ସେଥିରେ ଅଦା ଛେଚା ଦେଇକି ଟିକେ ଏପଟ ସେପଟ କଲା ପରେ ଡାଲି ପଘାଳିବା। ଦେଖନ୍ତୁ ମୁଁ ଏଠି ଯେଉଁ ଡାଲମା ଗୋଟିଏ ରଖିଛି ସାଙ୍ଗମାନେ ଦେଖନ୍ତୁ ମୋର ଏବେ ଡାଲି ପଘଳା ସରିଯାଇଛି। ଏବେ ଦେଖନ୍ତୁ ମୁଁ ସେଥିରେ ଜିରା ଲଙ୍କା ଗୁଣ୍ଡ କରି ରଖିଥିଲି ଜିରା ଲଙ୍କା ଗୁଣ୍ଡ ପକାଇଦେଲି। ଚାଲନ୍ତୁ ଆମେ ଏଥିରେ ଟିକେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ ଡାଲମା ଏବେ ଫୁଟିବା ଷ୍ଟାର୍ଟ ହେଇଗଲା। ଡାଲମା ଆଉ ଟିକେ ଫୁଟିଲା ପରେ ଆମେ ତାକୁ କାଢ଼ି ନେବା ଦେନ୍ ଭାତ ଖାଇବା। ସଂକ୍ରାନ୍ତି ସ୍ପେଶିଆଲ ଆଜି ହେଇଛି ଅରୁଆ ଭାତ ମୁଗ ଡାଲମା ପାମ୍ପଡ଼ ଟିକେ ହେଇଛି। ସାଙ୍ଗମାନେ ଦେଖନ୍ତୁ ଆମର ଏଠି ଅରୁଆ ଭାତ ଆଜି ସଂକ୍ରାନ୍ତି ପାଇଁ ଅରୁଆ ଭାତ ହେଇଛି। ଆଉ ଏଠି ମୁଗ ଡାଲମା ଅଛି ଏଠି ପାମ୍ପଡ଼ ପାଗ ପାଣି ନହେଲେ ତ ମୋତେ ଜମା ଭଲ ଲାଗିବନି ଏଠି ଟିକେ ପାମ୍ପଡ଼। ଆଉ ବୋଉ ଏଠି ବସିଛି ବୋଉ ଆମର ଏଠି ବସିଛି ମୁଁ ଏଠି ବସିଛି ବୋଉର ମୋର ସାଙ୍ଗ ହେଇକି ଖାଇବୁ।